ପଦ୍ମପୁର ଉପନିର୍ବାଚନକୁ ନେଇ ଥମୁନି କଂଗ୍ରେସ କଳି ଟଙ୍କା ଡିଲ୍ ଅଭିଯୋଗ ସତ କହିଲେ ସୁର ଚିହିକି ଉଠିଲେ ପିସିସି ସଭାପତି କହିଲେ ପ୍ରମାଣ କରିଦେଲେ ରାଜନୀତିରୁ ନେବେ ସନ୍ନ୍ୟାସ ଏପଟେ ପୁଣି ଡିଲ୍ ଅଭିଯୋଗ ଦୋହରାଇଲେ ଜୟନାରାୟଣ 25 ବର୍ଷ ବିଧାୟକ ରହିବା ପରେ ସୁଖୁଙ୍କ ମୁଣ୍ଡରେ ସୁନା କଳସ ହିମାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସୁଖବିନ୍ଦର ସିଂ ସୁଖୁ ରାହୁଲ ପ୍ରିୟଙ୍କା ଓ ମଲ୍ଲିକାର୍ଜୁନ ଖଡ୍ଗେଙ୍କ ଉପସ୍ଥିତିରେ ହେଲା ଶପଥ ସମାରୋହ ପ୍ରହସନ ପାଲଟିଛି ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ମାସକୁ ଆସୁଛି 2000ରୁ ଅଧିକ ନମୁନା କର୍ମଚାରୀ ଅଭାବରୁ ପଡ଼ି ରହୁଛି ଅଧାରୁ ଅଧିକ ବଡ଼ ବଡ଼ ମାମଲାରେ ବି ବର୍ଷ ବର୍ଷ ଧରି ମିଳୁନି ରିପୋର୍ଟ ଝୁଲି ରହୁଛି ତଦନ୍ତ ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ ବଦଳିବ ପାଠ୍ୟକ୍ରମ ତିନି ବର୍ଷ ପରିବର୍ତ୍ତେ ଅନର୍ସ ସ୍ନାତକ ଡିଗ୍ରୀ ପାଇଁ ପଢ଼ିବାକୁ ହେବ ଚାରି ବର୍ଷ ୟୁଜିସିର ଚିଠା ପ୍ରସ୍ତାବ ଚାରିବର୍ଷିଆ ସ୍ନାତକ ପରେ ବର୍ଷକରେ ସରିବ ପିଜି ଷ୍ଟେକ୍ ହୋଲ୍ଡରଙ୍କ ମତ ନେବାକୁ କହିଲେ ଶିକ୍ଷାବିତ୍ ଫିଲ୍ମ ଷ୍ଟାଇଲରେ ଚୋରି କରି ଫସିଗଲେ ଫିଲ୍ମ ପ୍ରଯୋଜକ ପିକଅପ୍ ଭ୍ୟାନ୍ରେ ଉଠାଇ ନେଲେ ମିକ୍ସଚର ମେସିନ୍ ଖଲିକଟ୍ରେ ଚୋରି ଭୁବନେଶ୍ୱରରେ ବିକ୍ରି ଅଭିଯୋଗ ଧରାଇ ଦେଲା ସିସିଟିଭି ଫୋନ୍ ପେରୁ ମିଳିଲା ଅଭିଯୁକ୍ତର ଠିକଣା ତ୍ରିକୋଣୀୟ ପ୍ରେମରୁ ହତ୍ୟା କଟକରେ ନିଖୋଜ ଯୁବକଙ୍କୁ ନୟାଗଡ଼ରେ ହତ୍ୟା ସନ୍ଦେହ ଅଭିଯୁକ୍ତ ଫେରାର ମୃତଦେହ ଖୋଜୁଛି ନୟାଗଡ଼ ପୁଲିସ ପତ୍ନୀଙ୍କ ସହ ଅନୈତିକ ସମ୍ପର୍କ ପରେ ପ୍ରେମିକକୁ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ ପଦ୍ମପୁରରେ ନିର୍ବାଚନ ସରିଛି କିନ୍ତୁ ବୟାନବାଜି ସରୁନାହିଁ ପଦ୍ମପୁରରେ ବିଜେଡି ଜିତିଥିଲେ ବି କଂଗ୍ରେସ କଳି ପଡ଼ିଛି ଆଉ ଅସନ୍ତୋଷର ନିଆଁରେ ଘିଅ ଢାଳିଛନ୍ତି ସୁର ରାଉତରାୟ ସେ କହିଛନ୍ତି ବିଜେଡି ସହ ଡିଲ୍ ନେଇ ଯେଉଁ ଅଭିଯୋଗ ହେଉଛି ତାହା ସତ କଂଗ୍ରେସକୁ ହରାଇବା ପାଇଁ ପଦ୍ମପୁର ଯାଇଥିଲେ ନେତା ଆଉ ପଦ୍ମପୁର ଡିଲ୍ ନେଇ ଅଭିଯୋଗ ହେବା ପରେ ଚିହିକି ଉଠିଛନ୍ତି ପିସିସି ସଭାପତି ସେପଟେ ଡିଲ୍କୁ ପୁଣି ଥରେ ଦୋହରାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପଦ୍ମପୁରରେ ଡିଲ୍ କରିଥିଲା କି କଂଗ୍ରେସ ଅଭିଯୋଗକୁ ସମର୍ଥନ କଲେ ସୁର ଶରତ କହିଲେ ପ୍ରମାଣ କରିଦେଲେ ଛାଡ଼ିଦେବେ ରାଜନୀତି ପଦ୍ମପୁରରେ କଂଗ୍ରେସର ଦୟନୀୟ ପ୍ରଦର୍ଶନକୁ ନେଇ ଦଳ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି ଏହି ଅସନ୍ତୋଷର ନିଆଁ ଉପରେ ଘିଅ ଢାଳିଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ ସେ କହିଛନ୍ତି ବିଜେଡି ସହ ଡିଲ୍ ନେଇ ଯେଉଁ ଅଭିଯୋଗ ହୋଇଛି ତାହା ସତ ଆଉ ପାଦେ ଆଗକୁ ଯାଇ ସୁର କହିଛନ୍ତି କଂଗ୍ରେସକୁ ହରାଇବା ପାଇଁ ପଦ୍ମପୁର ଯାଇଥିଲେ ନେତା କେହି କଂଗ୍ରେସକୁ ଜିତାଇବାକୁ ଚାହୁଁନଥିଲେ ଏନେଇ ସୋନିଆ ଗାନ୍ଧି ଓ ରାହୁଲ ଗାନ୍ଧିଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ମୁଁ ଏ ପଦ୍ମପୁରରେ ଯାହା ଦେଖିଲି ଯେତେ ବିଶିଷ୍ଟ ନେତା ସମସ୍ତେ କଂଗ୍ରେସକୁ ହରାଇବାକୁ ଯାଇଥିଲେ ସେଠି ଜିତେଇବାକୁ ଯାଇନଥିଲେ ପୁରା ଡିଲ୍ ମୁଁ ସ୍ପଷ୍ଟ ଆମରି କଂଗ୍ରେସ ଲୋକ ସଭାପତି ନୁହଁ କେତେ ସଭାପତି ବିକ୍ରି ହେଇଛନ୍ତି ଗୋଟେ କ'ଣ ଜିଲ୍ଲା ସଭାପତି ରାଜ୍ୟ ସଭାପତି ବହୁତ ବିକ୍ରି ହେଇଛନ୍ତି ଏଇ ଗଲା ଭୋଟ ପଦ୍ମପୁର ଭୋଟରେ ଡିଲ୍ ହୋଇଥିବା ଅଭିଯୋଗ ହେବା ପରେ ଚିହିକି ଉଠିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ ଖୋଲା ଚ୍ୟାଲେଞ୍ଜ ଦେଇ କହିଛନ୍ତି ଡିଲ୍ ନେଇ ଯଦି କାହା ପାଖରେ କିଛି ପ୍ରମାଣ ଥାଏ ତେବେ ସେ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ଯାହାଙ୍କ ବିରୋଧରେ ଟଙ୍କା କାରବାରର ପ୍ରମାଣ ମିଳିବ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ପିସିସି ସଭାପତି କୌଣସି ବିଜେଡି ନେତାଙ୍କ ସହ ତାଙ୍କର ଲିଙ୍କ ନଥିବା କହିଛନ୍ତି ଶରତ ଦଳ ଖରାପ ସମୟ ଦେଇ ଗତି କରୁଥିବାରୁ ଗଣମାଧ୍ୟମରେ ଦଳ ବିରୋଧୀ ମନ୍ତବ୍ୟ ନ ଦେବାକୁ ସେ ଅନୁରୋଧ କରିଛନ୍ତି ସଠିକ୍ ତଥ୍ୟ ଯଦି ଅଛି ମୋତେ ଦେଖାନ୍ତୁ ଯଦି ସଠିକ୍ ତଥ୍ୟ ଅଛି ମୁଁ ନିଶ୍ଚିତ ଭାବରେ ସେଟାକୁ ଦେଖିବି ଏବଂ ମୋର ଦଳର କୌଣସି ଲୋକ ଯଦି କୌଣସି ଜାଗାରେ କୌଣସି ବିକ୍ରି ହେଇଛି ବୋଲି ଯେଉଁ ଅଭିଯୋଗ କରୁଥିବ କିଏ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବ୍ୟକ୍ତିଗତ ଭାବରେ ମୋର କଥା ଯଦି କହିବେ କୌଣସି ଲୋକ ଯଦି ପ୍ରମାଣ ଦେଇଦେବ ନା ବିଜେଡି ଅଫିସରେ ବସିଛୁ ନା ବିଜେଡି ସହିତ କଥା ହେଇଛୁ ନା ବିଜେପି ସହିତ କଥା ହେଇଛୁ ତାହେଲେ ସତ୍ୟ ପ୍ରମାଣ ଧରିକି ରଖୁଛୁ ମୁଁ ସବୁଦିନ ପାଇଁ ରାଜନୀତିରୁ ଓହରିଯିବି ପଦ୍ମପୁରରେ ଡିଲ୍ ହୋଇଥିବା ନେଇ କଂଗ୍ରେସ ଭିତରେ ହଟଚମଟ ସୃଷ୍ଟି ହୋଇଥିବା ବେଳେ ପୁଣି ଥରେ ଏହାକୁ ଦୋହରାଇଛନ୍ତି ବିରୋଧୀ ଦଳ ନେତା ସେ କହିଛନ୍ତି ଡିଲ୍ ହୋଇଥିବା କଥା କଂଗ୍ରେସ ଓ ବିଜେଡି ନେତାମାନଙ୍କଠାରୁ ଶୁଣିବାକୁ ପାଇଛନ୍ତି କିନ୍ତୁ ଡିଲ୍ ସମୟର ଭିଡିଓ ତାଙ୍କ ପାଖରେ ନାହିଁ ବୋଲି କହିଛନ୍ତି ଜୟନାରାୟଣ ମୁଁ ସେଇ କଂଗ୍ରେସ ଲୋକଙ୍କଠୁ ଶୁଣିଛି ଏଇଠି ମିଟିଂ ହେଲା ସେଇଠି ମିଟିଂ ହେଲା କେଉଁ ଫାର୍ମ ହାଉସ୍ର ମିଟିଂ ହେଲା କ'ଣ ହେଲା ସବୁ ଜାଣିଛି କିନ୍ତୁ ଯେହେତୁ ମୋ ପାଖରେ ବିଧିବଦ୍ଧ ଭିଡ଼ିଓଗ୍ରାଫି ନାହିଁ ମୁଁ ସେ କଥାକୁ କହିବା ପାଇଁ ଚାହୁଁନି ବିଜେଡି ସହ କଂଗ୍ରେସ ଡିଲ୍ କରିଥିବା ନେଇ ପ୍ରଥମେ ଅଭିଯୋଗ କରିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏପରିକି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ୍ ମଧ୍ୟ ନେତାଙ୍କ ପକେଟ୍ ଗରମ ହୋଇଥିବା ଅଭିଯୋଗ ଆଣିଥିଲେ
ଦଳର ଏପରି ପ୍ରଦର୍ଶନ ଜାରି ରହିଲେ କଂଗ୍ରେସ ଲୋପ ପାଇବ ବୋଲି କହିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଶ୍ରୀମନ୍ତ ଓ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ କନକ ନ୍ୟୁଜ। କଂଗ୍ରେସ ପାଇଁ ଆଶ୍ୱସ୍ତି ଆଣିଦେଇଛି ହିମାଚଳ। ସୁଖବିନ୍ଦର ସିଂ ସୁଖୁ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତାଙ୍କ ସହିତ ମୁକେଶ ଅଗ୍ନିହୋତ୍ରୀ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଜି ଶପଥ ଗ୍ରହଣ ସମାରୋହରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ୍ଗେଙ୍କ ସମେତ କଂଗ୍ରେସର ବଡ଼ ନେତାଙ୍କୁ ଦେଖିବା ପାଇଁ ମିଳିଥିଲା। ପିସିସି ସଭାପତି ପ୍ରତିଭା ସିଂ ବି ଉପସ୍ଥିତ ରହିଥିଲେ। ସୁଖବିନ୍ଦର ତାଙ୍କ ରାଜନୈତିକ କ୍ୟାରିୟରରେ କେବେ ବି ମନ୍ତ୍ରୀ ନ ହୋଇ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ହିମାଚଳ ପ୍ରଦେଶରେ ପାଞ୍ଚ ବର୍ଷ ପରେ ପୁଣି ସରକାର ଗଢ଼ିଛି କଂଗ୍ରେସ। ରାଜଧାନୀ ସିମ୍ଲାରେ ଆୟୋଜିତ ଭବ୍ୟ ଶପଥ ସମାରୋହରେ ହିମାଚଳର ନୂଆ ମୁଖ୍ୟମନ୍ତ୍ରୀ ଭାବେ ସୁଖବିନ୍ଦର ସିଂ ସୁଖୁ ଶପଥ ନେଇଛନ୍ତି। ଆଉ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଜୋଶ ଦେଖିବାକୁ ମିଳିଛି। ବସ୍ କଣ୍ଡକ୍ଟରର ପୁଅ ହେଲେ ହିମାଚଳର ମୁଖ୍ୟମନ୍ତ୍ରୀ, ରାହୁଲ ପ୍ରିୟଙ୍କାଙ୍କ ଉପସ୍ଥିତିରେ ନେଲେ ଶପଥ। ସିମ୍ଲାର ରିଜ୍ ମୈଦାନରେ ଆୟୋଜିତ ଶପଥ ସମାରୋହରେ ସୁଖବିନ୍ଦର ସିଂ ସୁଖୁ ହିମାଚଳର 15ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୁକେଶ ଅଗ୍ନିହୋତ୍ରୀ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ୍ଗେ, ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ଉପସ୍ଥିତିରେ ସୁଖୁ ରାଜ୍ୟର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସୁଖୁ କଂଗ୍ରେସ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ବୋଲି ଘୋଷଣା କରିଛନ୍ତି। ଶପଥପାଠ ଉତ୍ସବରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସମେତ କଂଗ୍ରେସର ଅନେକ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଯୋ ଜନତା କୋ ଉମିଦେ ହୈଁ, ଯୋ ହମନେ ବାଇଦେ କିଏ, ପହଲି କ୍ୟାବିନେଟ ମେ କରେଙ୍ଗେ, କର୍ମଚାରିଓଁ କୋ ଓପିଏସ, 1500 ରୁପେ ମହିଳାଓଁ କୋ, 1,00,000 ନୌକରିଆ, ये प्रियंका गांधी जी जो घोषणाएं हैं उनकी इम्प्लीमेंटेशन होगी। वी आर ऑल वेरी हैप्पी एंड वी वांट टू इम्प्लीमेंट व्हाटएवर वी प्रॉमिस्ड एज सून एज पॉसिबल। ये तो सबकी जीत है, सभी लोग एक होकर काम किए। अगर कांग्रेस पार्टी यूनाइटेडली लड़ती है तो रिजल्ट ऐसा होता है, ये एक मिसाइल है। ରାଜ୍ୟ ହିମାଚଳର ବିଧାନସଭା ନିର୍ବାଚନରେ କଂଗ୍ରେସର ବିଜୟକୁ ଦଳ ପାଇଁ ସଞ୍ଜୀବନୀ ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଲା ରାଜପରିବାରକୁ ବାଦ ଦେଇ ଲୋକଙ୍କ ସହ ଯୋଡ଼ି ହୋଇଥିବା ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଛି କଂଗ୍ରେସ। ହମିରପୁର ବାସିନ୍ଦା ସୁଖବିନ୍ଦର ସିଂ ସୁଖୁଙ୍କ ବାପା ବସ୍ କଣ୍ଡକ୍ଟର ଥିଲେ। ସୁଖୁଙ୍କ ବାପା ରାଜ୍ୟ ପରିବହନ ନିଗମରେ ବସ୍ ଡ୍ରାଇଭର ଥିଲେ। କଲେଜ ଜୀବନରେ ସୁଖୁ ନିଜେ ପିସିଓ ଚଳାଉଥିଲେ। ଛାତ୍ର ଜୀବନରୁ ସେ କଂଗ୍ରେସ ସହ ଜଡ଼ିତ ହୋଇଥିଲେ। ତିନିଥର ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିଲେ ସୁଖବିନ୍ଦର ସିଂ ସୁଖୁ, ଯିଏ ହିମାଚଳରେ କଂଗ୍ରେସ ଶାସନ ସମୟରେ ମନ୍ତ୍ରୀ ପଦଟିଏ ପାଇନଥିଲେ ସେହି ନେତାଙ୍କୁ ସିଧା ମୁଖ୍ୟମନ୍ତ୍ରୀ ପଦରେ ବସାଇଛି କଂଗ୍ରେସ। ପରିବାରବାଦର ଅପବାଦ ମୁଣ୍ଡାଇଥିବା ଦଳ ଏଭଳି ନିଷ୍ପତ୍ତି ନେଇ ସଙ୍କେତ ଦେଇଛି ଯେ ଲୋକଙ୍କ ସହ ଜଡ଼ିତ ନେତାଙ୍କୁ ପଦ ମିଳିବାରେ ଅସୁବିଧା ନାହିଁ। ସବସେ ବଡ଼ି ବାତ୍ ହେ କି ଏକ ସାଧାରଣ ପରିବାର ସେ ଏ କାର୍ଯ୍ୟକର୍ତ୍ତା जो छात्र संगठन से आगे बढ़ते हुए युवक कांग्रेस के अध्यक्ष बने, प्रदेश कांग्रेस के बने, वो मुख्यमंत्री बने, उनको जनसमर्थन है, लोकप्रिय भी हैं, विधायकों का भी समर्थन है। और ये केवल सत्ता परिवर्तन नहीं है, ये सोच बदलेगी, नीतियां बदलेंगी और जो लोगों को पसंद होगा वही होगा। ରାହୁଲ ଗାନ୍ଧୀ ଓ କେନ୍ଦ୍ରୀୟ ନେତୃତ୍ୱର ପସନ୍ଦ ସୁଖବିନ୍ଦର ସିଂ ସୁଖୁ ହିମାଚଳର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ହେଲେ ଆଗକୁ ତାଙ୍କ ଆଗରେ ଅନେକ ଆହ୍ୱାନ ରହିଛି, ବିଶେଷ କରି ଦଳ ଭିତରେ ଗୋଷ୍ଠୀ କନ୍ଦଳକୁ ସମ୍ଭାଳି ପାଞ୍ଚ ବର୍ଷ ସରକାର ଚଳାଇବା, 2024 ସାଧାରଣ ନିର୍ବାଚନରେ ବିଜେପି ସହ ମୁକାବିଲା କରିବା ଭଳି ବଡ଼ ବଡ଼ ଆହ୍ୱାନକୁ ସାମ୍ନା କରିବେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ପ୍ରହସନ ପାଲଟୁଛି ରାଜ୍ୟର ଫୋରେନ୍ସିକ୍ ଲ୍ୟାବ୍। ଭିସେରା, ଫିଙ୍ଗରପ୍ରିଣ୍ଟ, ଡିଏନ୍ଏ ଓ ଡାଇଟମ୍ ଟେଷ୍ଟ ଓ ହ୍ୟାଣ୍ଡରାଇଟିଂର ସାମ୍ପଲ ଟେଷ୍ଟ ପାଇଁ SFSL ବା ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ମାସକୁ ହଜାର ହଜାର ନମୁନା ଆସୁଛି। ହେଲେ ବର୍ଷ ବର୍ଷ ଧରି ରିପୋର୍ଟ ମିଳୁନି। ଗୋଟିଏ ରିପୋର୍ଟର ପାଡ଼ି ପଡ଼ିଲା ବେଳକୁ
କେଉଁଠି ତଦନ୍ତ ଫାଇଲ ବନ୍ଦ ହୋଇଯାଉଛି ତ ଆଉ କେଉଁଠି ତଥ୍ୟ ପ୍ରମାଣ ଭାବରୁ ଅପରାଧୀ ଖସି ଯାଉଛି। ଏପରିକି ନିର୍ଦ୍ଧାରିତ ସମୟ ଭିତରେ ଚାର୍ଜସିଟ୍ ଦେବାରେ ଅସମର୍ଥ ହେଉଛନ୍ତି ତଦନ୍ତକାରୀ ଅଧିକାରୀ। ଦେଖନ୍ତୁ ଏହି ରିପୋର୍ଟ। କୁମାରରେ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ ରିପୋର୍ଟ ଆସୁନି ଖସି ଯାଉଛନ୍ତି ଅପରାଧୀ। ଯେଉଁ ଖବର ଦିନେ ସାରା ରାଜ୍ୟରେ ଚହଳ ପକାଇଥିଲା ସେହି ଖବରର ଅପଡେଟ୍ ଏବେ କାହା ପାଖରେ ନାହିଁ। ପୁଲିସ ତଦନ୍ତ ଚାଲିଥିଲେ ବି ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟ ନ ଆସିବାରୁ ତଦନ୍ତ ଅଧାରେ ଅଟକି ଯାଇଥିବା ଚର୍ଚ୍ଚା ହେଉଛି। କେବଳ ଏହି ଘଟଣା ନୁହେଁ, ରାଜ୍ୟରୁ ଆସିଥିବା ହଜାର ହଜାର ନମୁନାର ରିପୋର୍ଟକୁ ଅପେକ୍ଷା କରିଛନ୍ତି ତଦନ୍ତକାରୀ ପୁଲିସ ଅଧିକାରୀ। ବିଶେଷ କରି ଭିସେରା, ଫିଙ୍ଗରପ୍ରିଣ୍ଟ, ଡିଏନ୍ଏ ଓ ଡାଇଟମ୍ ଟେଷ୍ଟ ଓ ହ୍ୟାଣ୍ଡରାଇଟିଂ ସାମ୍ପୁଲ୍ ଟେଷ୍ଟ ପାଇଁ SFSL ବା ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ଆସୁଛି। ହେଲେ ବର୍ଷ ବର୍ଷ ଧରି ରିପୋର୍ଟ ମିଳୁନାହିଁ। ଗୋଟିଏ ରିପୋର୍ଟର ପାଳି ପଡ଼ିଲା ବେଳକୁ କେଉଁଠି ତଦନ୍ତ ଫାଇଲ୍ ବନ୍ଦ ହୋଇଯାଉଛି ତ ଆଉ କେଉଁଠି ତଥ୍ୟ ପ୍ରମାଣ ଅଭାବରୁ ଅପରାଧୀ ଖସି ଯାଉଛନ୍ତି। ଏପରିକି ନିର୍ଦ୍ଧାରିତ ସମୟ ଭିତରେ ଚାର୍ଜସିଟ୍ ଦେବାରେ ଅସମର୍ଥ ହେଉଛନ୍ତି ତଦନ୍ତକାରୀ ଅଧିକାରୀ। ଲାଏ ଡିଟେକ୍ସନ୍ ୟୁନିଟ୍ରେ ବି ସେହି ସମାନ ଅବସ୍ଥା। ସାଇଣ୍ଟିଫିକ୍ ଅଫିସର ନଥିବାରୁ କନେଷ୍ଟବଳଙ୍କ ହାତରେ ଫୋରେନ୍ସିକ୍ ଟୁଲ୍ ଧରାଇ ଦିଆଯାଉଛି ଆଉ ତଦନ୍ତ ହେଉଛି ଦିଗହରା। ଷ୍ଟେଟ୍ FSLରେ ଗୋଟେ ମାନେ ମୁଣ୍ଡହୀନ ସଂସ୍ଥା ସିଏ, ତା ସେଠି କେହି ତାର ଉତ୍ତରାଧିକାରୀ ନାହାନ୍ତି, କେହି କାହା ବାପ ମା ନାହାନ୍ତି। ତେଣୁ କେତେବେଳେ କିଏ ଆସୁଛି, କେତେବେଳେ କିଏ ଯାଉଛି, ତାର କିଛି ହିସାବ ପତ୍ର ନାହିଁ। ତେଣୁ ଷ୍ଟେଟ୍ FSL ଉପରେ କିଛି ଆଶା କରିବାର ବୃଥା। ଦୟନୀୟ ସ୍ଥିତିରେ ଚାଲିଛି ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍। ଏଠାରେ ମୋଟ 9 ବିଭାଗ ରହିଛି। ମାସକୁ ସାରା ରାଜ୍ୟରୁ ଲ୍ୟାବ୍କୁ ପ୍ରାୟ 2000 ସାମ୍ପୁଲ ଆସୁଛି। ମାନବ ସମ୍ବଳ ଅଭାବରୁ ଅଧାରୁ ଅଧିକ ରିପୋର୍ଟ ମିଳୁନାହିଁ। 2 ବର୍ଷ ଯାଏଁ ମିଳିପାରୁନାହିଁ ରିପୋର୍ଟ। ଷ୍ଟେଟ୍ ଲ୍ୟାବ୍ରେ ନାହାନ୍ତି ସାଇଣ୍ଟିଫିକ୍ ଅଫିସର। ସବୁଠାରୁ ବଡ଼ କଥା ହେଲା, ଅଧିକାଂଶ ମାମଲାରେ 2 ବର୍ଷ ପରେ ରିପୋର୍ଟ ମିଳିବା ବେଳକୁ ତଦନ୍ତକାରୀ ଅଫିସର ବଦଳି ହୋଇଯାଉଛନ୍ତି। ଦୋଷୀ ବିରୋଧରେ ପ୍ରମାଣ ଏକାଠି ବି କଷ୍ଟକର ହୋଇପଡ଼ୁଛି। ଲ୍ୟାବ୍ରେ ପଡ଼ିଥିବା ନମୁନା ବି ନଷ୍ଟ ହେବାର ସମ୍ଭାବନା ରହୁଛି ଆଉ ଦୋଷୀ ଖସିଯିବା ସହଜ ହେଉଛି। ଫରେନ୍ସିକ୍ ସାଇନ୍ସ ଲାବୋରେଟରୀ ଆମ ଷ୍ଟେଟ୍ର ଯିଏ ଅଛି ତାହାର ଅନ୍ୟ ତୁଳନାରେ ବହୁତ କମ୍ ଅଛି, ମାନେ ଯେତେ ଦରକାର ତା ସେ କମ୍ ଅଛି। ଗୋଟେ ବହୁତ ଗୁରୁତ୍ୱ ମାନେ କ'ଣ କହିବେ ଗମ୍ଭୀର ପରିସ୍ଥିତିରେ ରହିଛି। ସରକାରକୁ ଏହା ଉପରେ ବହୁତ ଆବଶ୍ୟକ ଅଛି କି ଧ୍ୟାନ ଦେବେ ଯେମିତି ତା'ର କ୍ଷମତା ଆଉ କେପାବିଲିଟି ବଢ଼ିଯିବ, ଯେ କି ଯାଞ୍ଚ ପଡ଼ତାଳ ପାଇଁ ବିଶେଷ କରି ଏସବୁ ଯେ କେସ୍ ହେଉଛି ଇନ୍ଭେଷ୍ଟିଗେସନ୍ ପାଇଁ କ୍ରିମିନାଲ୍ ମାନେ ବିରୁଦ୍ଧରେ ସେଇଟା ଜଲ୍ଦି ଶୀଘ୍ର ହେବ। ଅନ୍ୟପଟେ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିବା ଲେଡି ବ୍ଲାକ୍ମେଲର ଅର୍ଚ୍ଚନା ନାଗ ମାମଲାରେ ବି SFSL ରିପୋର୍ଟକୁ ଅପେକ୍ଷା କରିଛି ଇଡି, ଯାହାର ବିଳମ୍ବ ଯୋଗୁଁ ଅର୍ଚ୍ଚନା ମାମଲା ବି ହାଲୁକା ହେବାକୁ ବସିଲାଣି। ଖଣ୍ଡଗିରି ଥାନା ପୁଲିସ ଜବତ କରିଥିବା ମୋବାଇଲ, ଲ୍ୟାପ୍ଟପ୍ ଓ ଟ୍ୟାବ୍ ଅର୍ଚ୍ଚନାଙ୍କ ଭାନୁମତି ପେଡ଼ି ଖୋଲିବ ବୋଲି ସନ୍ଦେହ କରାଯାଉଥିବା ବେଳେ SFSL ଏଯାଏଁ କାହିଁକି ରିପୋର୍ଟ ଦେଇନାହିଁ ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କାହିଁକି ଠିକ୍ ଭାବେ ଚାଲୁନି SFSL? କର୍ମଚାରୀ ଅଭାବ ପୂରଣ ପାଇଁ କାହିଁକି ଗୁରୁତ୍ୱ ଦିଆଯାଉନି? ଏ ନେଇ ଉଠିଛି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ। UGC ଉଚ୍ଚଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଏଣିକି 3 ବର୍ଷିଆ ସ୍ନାତକ ପାଠ୍ୟକ୍ରମ ପରିବର୍ତ୍ତେ 4 ବର୍ଷିଆ ପାଠ୍ୟକ୍ରମ କରିବାକୁ ଚିଠା ପ୍ରସ୍ତାବ ଆଣିଛି UGC। ଅର୍ଥାତ୍ ଅନର୍ସ ଡିଗ୍ରୀ ହେବ 4 ବର୍ଷିଆ ପାଠ୍ୟକ୍ରମ, 3 ବର୍ଷର ସ୍ନାତକ ପରେ 2 ବର୍ଷ PG ପାଠ୍ୟକ୍ରମ ରହିବ, କିନ୍ତୁ 4 ବର୍ଷରେ ଅନର୍ସ ଡିଗ୍ରୀ ହାସଲ କରିବା ପରେ 1 ବର୍ଷରେ PG କରିପାରିବେ। ତେବେ ଏହାକୁ ତରବରିଆ ଭାବରେ ଲାଗୁ ନ କରି ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ପ୍ରଚଳନ କରିବାକୁ ମତ ଦେଇଛନ୍ତି ଶିକ୍ଷାବିତ୍। ନୂଆ ଢାଞ୍ଚାରେ ସ୍ନାତକ ପାଠ୍ୟକ୍ରମ, 4 ବର୍ଷରେ ମିଳିବ ଅନର୍ସ ଡିଗ୍ରୀ, 4 ବର୍ଷର ସ୍ନାତକ ପରେ ବର୍ଷକରେ ସରିବ PG। ଉଚ୍ଚଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି UGC। ଏଣିକି 3 ବର୍ଷିଆ ସ୍ନାତକ ପାଠ୍ୟକ୍ରମ ପରିବର୍ତ୍ତେ 4 ବର୍ଷିଆ ପାଠ୍ୟକ୍ରମ କରିବାକୁ ଚିଠା ପ୍ରସ୍ତାବ ଆଣିଛି ୟୁନିଭର୍ସିଟି ଗ୍ରାଣ୍ଡ କମିଶନ। ଅର୍ଥାତ୍ ଅନର୍ସ ଡିଗ୍ରୀ ହେବ 4 ବର୍ଷିଆ ପାଠ୍ୟକ୍ରମ, 3 ବର୍ଷର ସ୍ନାତକ ପରେ 2 ବର୍ଷ PG ପାଠ୍ୟକ୍ରମ ରହିବ, କିନ୍ତୁ 4 ବର୍ଷରେ ଅନର୍ସ ଡିଗ୍ରୀ ହାସଲ କରିବା ପରେ 1 ବର୍ଷରେ PG କରିପାରିବେ। UGC ର ପ୍ରସ୍ତାବ ଅନୁସାରେ ପ୍ରଥମ 6 ସେମିଷ୍ଟରରେ 75%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ନାତକ ସ୍ତରରେ ଗବେଷଣା କରିବାକୁ ସୁଯୋଗ ମିଳିବ। ଏଥିରେ ଛାତ୍ରଛାତ୍ରୀଙ୍କୁ ରିସର୍ଚ୍ଚ ସହିତ ଅନର୍ସ ଡିଗ୍ରୀ ଦିଆଯିବ ବୋଲି UGC ପକ୍ଷରୁ ଚିଠା ପ୍ରସ୍ତାବ ଦିଆଯାଇଛି। ତେବେ ଏହାକୁ ତରବରିଆ ଭାବେ ଲାଗୁ ନ କରି ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ପ୍ରଚଳନ କରିବାକୁ ମତ ଦେଇଛନ୍ତି ଶିକ୍ଷାବିତ୍।
ବର୍ତ୍ତମାନ ଏଇ ନୂଆ ପଲିସି ଆନାଉନ୍ସ କରିବାର ମୋର ସବମିସନ୍ ଟୁ UGC ଇଟ୍ ସୁଡ୍ ନଟ୍ ବି ଇମ୍ପ୍ଲିମେଣ୍ଟେଡ୍ ହରିଡ୍ଲି ଇଟ୍ ସୁଡ୍ ବି ଡିସ୍କସ୍ଡ ଆଟ୍ ଡିଫରେଣ୍ଟ ଫୋରମ୍ସ ଏକ୍ଜିଷ୍ଟିଂ ମାନେ ଫାକଲ୍ଟି ଓଲ୍ଡ ପୁରୁଣା ଫାକଲ୍ଟି ନୂଆ ଷ୍ଟୁଡେଣ୍ଟ ପ୍ରେଜେଣ୍ଟ ଷ୍ଟୁଡେଣ୍ଟ ପାଷ୍ଟ ଷ୍ଟୁଡେଣ୍ଟ ଆଲୁମ୍ନାଇ ସମସ୍ତେ ମିଶିକିରି ଡିବେଟ୍ କରନ୍ତୁ ଡିସ୍କସନ୍ କରନ୍ତୁ ତାପରେ ଡିସିସନ୍ ନିଆଯାଉ। स्नातक पाठ्यक्रमर प्रथम वर्ष पूरण पर मिलिबो वर्षिकिया सर्टिफिकेट दुई वर्ष रे डिप्लोमा तीन वर्ष शेषे स्नातक सर्टिफिकेट दिजिबो अनर्स एवं रिसर्च सह डिग्री पर चार वर्ष पाठ्यक्रम व आठटी सेमिस्टर रे कृतकार्य हेबाको पड़िबो जो माने अधरु पाठ छाड़े से द्वितीय सुजोग रहिबो एवं सर्वाधिक सात वर्ष मध्य युक्त तीन पाठ शेष करिबाको पड़िबो। नूतन पाठ्यक्रम CBSE मोड्रे बा चॉइस बेस्ड क्रेडिट सिस्टम नियमरे हेबो 160 क्रेडिट स्कोर रखुथबा छात्र छात्री को ऑनर्स डिग्री प्रदान करा जिवो। डिग्री पई 4 इयर्स कोर्स करिसेंती सेटा बहुत स्वागतयोग्य पदक्षेप बलि म भाबुची जडे प्लस 2 परे 2 वर्ष पढ़ी डिप्लोमा नै आसी पारिबो जडे छात्र वा छात्री 3 वर्ष जदि पढ़िबो से बैचलर इन आर्ट्स व बैचलर इन साइंस व बैचलर इन कॉमर्स डिग्री नै आसी पारिबो आ जो माने 4 वर्ष पढ़िबे से माने कोनसी ना कोनिछा को विषय रे आर्ट्स रे कोहंतु कि कॉमर्स कोहंतु कि साइंस कोहंतु ऑनर्स डिग्री नै परिबे। जातीय शिक्षा नीति अनुसार शिक्षा क्षेत्र रे संस्कार आनिबा को पदक्षेप निया जाउची ड्रॉप आउट हार कमाइबा सह छात्र छात्रि को द्वितीय सुजोग देबा पई जातीय शिक्षा नीति रे एही व्यवस्था रहिची। विश्वविद्यालय अनुदान आयोग बा UGC पक्षरु एने चिट्ठा प्रस्ताव रखा जाइछि सोमवार विधिबद्ध भाबे विज्ञप्ति प्रकाश पाइबो बोली सूचना मिलिछि। भुवनेश्वरु कैमरा पर्सन श्रीमंत को सह देवाशीष सासमन को रिपोर्ट कनक न्यूज। फिल्म स्टाइल रे चोरी करी फसी गले फिल्म प्रयोजक एभली घटना देखिबा पाई मिलिछि गंजाम रो खलिकोट अंचल रे किंतु धरा पकाइ देला फोन पे। खलिकोट फॉरेस्ट ऑफिस आगरु खलिकोट रु मिक्सचर मशीन चोरी करथिले फिल्म प्रयोजक सुतांशु महांती आउ एहाकु भुवनेश्वर रे करथिले बिक्री आउ एहा परे एतला को आधार करी खलिकोट पुलिस तदंत आरंभ करथिला आउ CCTV फुटेज आधार रे जहा प्रमाण पाइला ता सुनिले आपण आश्चर्य होइजिबे। फिल्म स्टाइल रे चोरी करी फसी गले फिल्म प्रयोजक खलिकोट रे चोरी भुवनेश्वर रे बिक्री देखंतु एही CCTV फुटेज को। खलिकोट वन विभाग ऑफिस आगे थिबा मिक्सचर मशीन को एक पिकअप भैन टाणी नेउची आउ आपण जानी आश्चर्य हेबे एही मिक्सचर मशीन को चोरी करी नेउछंती जणे फिल्म प्रयोजक सुतांशु महांती। मशीन मालिकक अभिजोग आधार रे पुलिस तदंत करी जेउ तथ्य हासिल करिछि ता आपणकु चमकाई देबो। घटना रे फिल्म प्रयोजक सुतांशु महांती ओ जणे कबाड़ी वाला गिरफ परे पूरा घटना सामना को आसिछि। सबइन्स्पेक्टर देवाशीष मिश्रा और तांगे अन्य सहयोग करी प्रथम तो आम इन्वेस्टिगेशन आरंभ कल खलिकोटू से आम CCTV जाना पाइल से गाड़ी की गोटे पिकअप गाड़ी ताको टोचन करी नहींपर आम से लाइट गलु से गाड़ी बाला को भी धरलु से जाणी ना चोरी करी निपर से आम टीम भुवनेश्वर लिड कला भुवनेश्वर लिड करके इन्वेस्टिगेशन करी गाड़ी और से मुदला एवं जो स्क्रैप डीलर जे थिला तांको सेटु धरिके आनी आज आमे तांको अरेस्ट करछु। CCTV धराई देला पूरा कारनामा फोन पे रे होई थिला कारबार। सूचना अनुसार केन्द्रापड़ार सुतांशु महांती एही मिक्सचर मशीन को चोरी करबा पई पूरा योजना बनाइथिले एथि पई से पोलसरार पिकअप भैन मालिकंकु जोगाजोग करथिले। संपृक्त पिकअप भैन मालिक मिक्सचर मशीन को भुवनेश्वर जाय नैथिले एथिपाई सुतांशु फोन पे रे भड़ा देथिले। सुतांशु एही गाड़ी को मंचेश्वर अंचल जणे अणओडिया कबाड़ी बाला को बिक्री कर देथिले। पुलिस तदंत बेले CCTV फुटेज आधार रे प्रथमे पिकअप भ्यान मालिक को धरिथिला आउ तांको सूचना अनुसार अन्य मानंकु काबू करछि। उद्धार होइथिबा मशीन को मालिक को फेराई दिया जाइछि। मशीन दा दागी के नै जाइथिन मु पछे मशीन दा नंगा फेराई देथिनथि आउ कौन रागीर कौन रागतला ना दागी न नहीं जाई थी मैं असुविधा से पसंद नहीं जाई थी आगुरु मध्य कोड नहीं थी ना आगे रो तो भी मोना भी केस भी नहीं शायद भी सिविल चेक को देखी चंदी मोना दा केस पेस किछ नहीं आगे सर आगे हमें फर्स्ट ये बाहर कलु फुटेज बाहर कलु बाहर करके
ଗେଟ୍ରେ ବି ଫୁଟେଜ୍ ବାହାର କଲୁ। ବାହାର କରି ଆମେ ସାର୍ ଆମର ଜଗନ୍ନାଥ ସାର୍ ଆଉ ଦେବାଶିଷ ମିଶ୍ର ସାର୍ ଆମକୁ ବହୁତ ବହୁତ ହେଲ୍ପ କଲେ ଆଉ ସାଙ୍ଗେ ସାଙ୍ଗେ ସେମାନଙ୍କୁ ଧରିଲେ। ଗିରଫ ସୁତାଂଶୁଙ୍କ ପୂର୍ବରୁ ଏକ ଫିଲ୍ମ ରିଲିଜ୍ ହୋଇସାରିଛି, ଏବେ ଆଉ ଏକ ଫିଲ୍ମ ରିଲିଜ୍ ଅପେକ୍ଷାରେ ଅଛି। ଫିଲ୍ମ ନିର୍ମାଣରେ ହୋଇଥିବା କ୍ଷତିଭରଣା ପାଇଁ ମିକ୍ସଚର ମେସିନ୍କୁ ସୁତାଂଶୁ ଚୋରି କରିଥିବା ଜଣାପଡ଼ିଛି। ମିକ୍ସଚର ମେସିନ୍କୁ ଏଭଳି ଢଙ୍ଗରେ ଚୋରି କରିନେବା ପରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ପରକୀୟ ପ୍ରେମରୁ ହତ୍ୟା, କଟକରେ ନିଖୋଜ ଯୁବକଙ୍କୁ ନୟାଗଡ଼ରେ ହତ୍ୟା ସନ୍ଦେହ। ପରକୀୟା ପ୍ରେମ କେତେ ଭୟଙ୍କର ରୂପ ନେଇପାରେ ତାର ଏକ ଉଦାହରଣ ଦେଖିବା ପାଇଁ ମିଳିଛି ନୟାଗଡ଼ ଜିଲ୍ଲା ମହିପୁର ଅଞ୍ଚଳରେ। ସ୍ତ୍ରୀ ଅନ୍ୟ ଜଣଙ୍କ ପ୍ରେମରେ ପଡ଼ିବା ପରେ ପ୍ରେମିକକୁ ଜୀବନରୁ ହଟାଇ ଦେଇଛି ସ୍ୱାମୀ, ଏଭଳି ଅଭିଯୋଗର ତଦନ୍ତ କରୁଛି ନୟାଗଡ଼ ପୁଲିସ। ଅଭିଯୁକ୍ତ ସ୍ୱାମୀ ଫେରାର ଥିବା ବେଳେ ନିଖୋଜ ଯୁବକଙ୍କୁ ଖୋଜୁଛି ପୁଲିସ। କଟକରେ ପ୍ରେମ, ନୟାଗଡ଼ରେ ହତ୍ୟା, ପରକୀୟା ପ୍ରୀତିକୁ ନେଇ ହତ୍ୟା ଅଭିଯୋଗ, ନୟାଗଡ଼ରେ ନିଖୋଜ ଯୁବକକୁ ଖୋଜୁଛି ପୁଲିସ। ନୟାଗଡ଼ ନୂଆଗାଁ ଥାନା ମହିପୁର ଅଞ୍ଚଳରେ ପୁଲିସ କରୁଛି ଛାନ୍ଭିନ୍। ଏହି ଛାନ୍ଭିନ୍ ପଛରେ ରହିଛି କଟକର ଶୈଳେନ୍ଦ୍ର ଜେନା ନିଖୋଜ ଘଟଣା। ସ୍ୱାମୀ ନିଖୋଜ ହୋଇଯିବା ନେଇ ପ୍ରଥମେ କଟକ ଲାଲବାଗ ଥାନା ଏବଂ ପରେ ନୂଆଗାଁ ଥାନାରେ ଶୈଳେନ୍ଦ୍ରଙ୍କ ସ୍ତ୍ରୀ ଅଭିଯୋଗ କରିବା ପରେ ପୁଲିସ ତତ୍ପରତା ପ୍ରକାଶ କରିଛି। ପୁଲିସ ଆଜି ତିନିଟି ଗାଡ଼ି ଏଇ ଜାଗାରେ ଆସିକି ପହଞ୍ଚିଥିଲା। ଇଏ ହେଉଛି ମହିପୁର ନିକଟରେ ଥିବା ପାଟୁଳି ସାହି ପାଖରେ ଗୋଟେ ଘଞ୍ଚ ଜଙ୍ଗଲ ଏରିଆ। ଯେଉଁ ଜଙ୍ଗଲ ଏରିଆ ଆପଣ ଦେଖିପାରୁଛନ୍ତି, ଏଠି ଗଛପତ୍ର ଅଛି କିନ୍ତୁ ଧାନ ବିଲ ସବୁ ରହିଛି। ତ ଇଏ ପୁରା ଇଏ ପୁଲିସ ତନ୍ନତନ୍ନ କରିକି ଯାଞ୍ଚ କରୁଥିଲା, କିନ୍ତୁ ଯେତେବେଳେ ଗଣମାଧ୍ୟମ ଏଠାରେ ଆସିକି ପହଞ୍ଚିଗଲା, ଆମେ ଯେତେବେଳେ ଆସିକି ଏଠି ପହଞ୍ଚିଗଲୁ, ସେତେବେଳେ ପୁଲିସ ଏଠୁ ପଳାଇଗଲା। ତା ଅର୍ଥ ଆମକୁ ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ ବା ଭାବିବାକୁ ପଡ଼ିବ ଯେ ପୁଲିସ ନିଶ୍ଚିତ କିଛି ନା କିଛି ସୁରାଗ ପାଇଛି ଏବଂ ସେ ସନ୍ଧାନରେ ଏ ଜାଗାରେ ଆସିକି ପହଞ୍ଚିଛି। ସୂଚନା ଅନୁସାରେ ମହିପୁର ଅଞ୍ଚଳର ଦୀପୁ ସାହୁ ତାଙ୍କ ପତ୍ନୀଙ୍କୁ ନେଇ କଟକରେ ରହି ଦହିବରା ବ୍ୟବସାୟ କରୁଥିଲେ। ଏହି ସମୟରେ ଶୈଳେନ୍ଦ୍ର ଜେନାଙ୍କ ସହ ଦୀପୁର ପରିଚୟ ହୋଇଥିଲା। ଏହି ଚିହ୍ନା ପରିଚୟ ଭିତରେ ଦୀପୁଙ୍କ ସ୍ତ୍ରୀକୁ ଭଲ ପାଇ ବସିଥିଲେ ଶୈଳେନ୍ଦ୍ର। ଏହା ଜାଣିବା ପରେ ସ୍ତ୍ରୀକୁ ନେଇ ଫେରି ଆସିଥିଲେ ଦୀପୁ, ହେଲେ ଗାଁକୁ ଫେରି ଆସିବା ପରେ ବି ଦୀପୁଙ୍କ ସ୍ତ୍ରୀ ଶୈଳେନ୍ଦ୍ରଙ୍କ ସହ ଫୋନ୍ରେ ଯୋଗାଯୋଗରେ ରହୁଥିବା ଅଭିଯୋଗ ହୋଇଥିଲା। ଏମିତିକି ମଝିରେ ମଝିରେ ଗାଁକୁ ଆସି ଭେଟୁଥିଲେ। ଗତ ଡିସେମ୍ବର 3 ତାରିଖରେ ଦୀପୁଙ୍କ ସ୍ତ୍ରୀକୁ ଭେଟିବାକୁ ଆସି ଆଉ ଫେରିନଥିଲେ ଶୈଳେନ୍ଦ୍ର। ଏନେଇ ଥାନାରେ ଅଭିଯୋଗ ହେବା ପରେ ଦୀପୁର ଜଣେ ସହଯୋଗୀକୁ ଗିରଫ କରିଛି ପୁଲିସ, ହେଲେ ଦୀପୁ ଏବଂ ତାଙ୍କ ବାପା ଫେରାର ଅଛନ୍ତି। ପୁଲିସ ଯେଉଁ ସୁରାଗ ପାଇଛି ସେ ସୁରାଗ ହିସାବରେ ଶୈଳେନ୍ଦ୍ରଙ୍କ ସାଙ୍ଗରେ ଯେଉଁ ଯୁବକ ଜଣକ ଆସିଥିଲା ତାରି ତଥ୍ୟ ଆଧାରରେ ଦୀପୁ ଯେ ଶୈଳେନ୍ଦ୍ରଙ୍କୁ ହତ୍ୟା କରିଥାଇପାରେ ଏଭଳିଆ ଏକ ସନ୍ଦେହ ନେଇକି ତନାଘନା ଆରମ୍ଭ କରିଛି। ହତ୍ୟା କଲା ପରେ ଶୈଳେନ୍ଦ୍ରଙ୍କ ଡେଡ଼ବଡ଼ି କି ସମ୍ଭବତଃ କେଉଁଠି ଡିସ୍ପୋଜ୍ ଅଫ୍ କରିବା ପାଇଁ ସାହାଯ୍ୟ କରିଥିବା ଅନ୍ୟ ଜଣେ ଯୁବକ ତାଙ୍କୁ ମଧ୍ୟ ନୂଆଗାଁ ଥାନାରେ ପୁଲିସ ଅଟକ ରଖିଛି ଏବଂ ତନ୍ନତନ୍ନ କରିକି ଯାଞ୍ଚ ଆରମ୍ଭ କରିଛି। ସୂଚନା ଅନୁସାରେ ଶୈଳେନ୍ଦ୍ରଙ୍କ ହତ୍ୟା ହୋଇଥିବା ପୁଲିସ ଆଗରେ ଦୀପୁର ସହଯୋଗୀ ସ୍ୱୀକାର କରିଥିବା ଜଣାପଡ଼ିଛି। ଏହି ଘଟଣା ନେଇ ଆସନ୍ତାକାଲି ବିସ୍ତୃତ ତଥ୍ୟ ଦିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।